ଗତ ଭିଡିଓରେ ଆମେ ଦେଖିଲେ କି ଡଟ୍ ଗ୍ରିଡ୍ କ'ଣ ଅଟେ ଏବଂ ଡଟ୍ ଗ୍ରିଡ୍‌ର ବ୍ୟବହାର କରି ଚିତ୍ର କିପରି ବନାଇବା। ଏହି ଭିଡିଓରେ ଆମେ ବହୁତ ମଜା ମଜା ଉଦାହରଣ ସହିତ ଏହା ବିଷୟରେ ଆହୁରି ବିସ୍ତୃତ ଭାବରେ ଜାଣିବା। ମିନୁ ବହୁତ ଦୁଃଖୀ ଅଛି, କାରଣ ସେ ପ୍ରମାଣ କରିପାରୁନାହିଁ କି ସେ ସବୁଠାରୁ ଚାଲାକ ବୋଲି। ସିଏ ସେହି ଦୁଃଖରେ ଶୋଇପଡ଼ିଲା। ନିଜ ସ୍ୱପ୍ନରେ ସେ ଡଟ୍ ଗ୍ରିଡ୍‌କୁ ଉଡ଼ୁଥିବାର ଦେଖୁଛି। ତାକୁ ଲାଗୁଛି କି ଯେପରି ସେ ନିଜେ ହିଁ ନିଜ ଗାଁ ଉପରେ ଆକାଶରେ ଉଡ଼ୁଛି। ମିନୁ ବହୁତ ଖୁସି ଅଛି, କାରଣ ସେ ଉଡ଼ୁଛି। ସିଏ ଚନ୍ଦା ଗୁଣ୍ଡୁଚି ମୂଷାର ଘର ଭିତର ଦେଇ ଉଡ଼ି ଚାଲି ଯାଉଛି। ଚନ୍ଦା ବସିକି ଟିଭି ଦେଖୁଛି, କିନ୍ତୁ ଇଏ କ'ଣ, ଚନ୍ଦା ତାକୁ ଦେଖିପାରୁନି। ମିନୁ ଏହା ଜାଣି ବେଶ ଖୁସି କି ତାକୁ କେହି ଦେଖିପାରୁନାହାନ୍ତି। ମିନୁ ଏହି ପ୍ରକାର ଢାଞ୍ଚାକୁ ମାନେ ପ୍ୟାଟର୍ନକୁ ଚନ୍ଦାର ଟିଭିରେ ଦେଖୁଥାଏ। ଗତକାଲିର ପରାଜୟ ପରେ ସେ ତୁରନ୍ତ ଭାବିବାକୁ ଲାଗିଲା କି ସେ ଡଟ୍ ଗ୍ରିଡ୍‌ର ବ୍ୟବହାର କରି ଏହି ଢାଞ୍ଚାକୁ କିପରି ତିଆରି କରିପାରିବ। ଏଇଟା କ'ଣ, ସେ ଅଚାନକ ଟିଭିରେ ଦେଉଥିବା ଢାଞ୍ଚା ପଛରେ ଡଟ୍ ଗ୍ରିଡ୍‌କୁ ଦେଖିପାରୁଥିଲା। ମିନୁ ଖୁସିରେ ନାଚିବାକୁ ଲାଗିଲା। ଆସ ଦେଖିବା ଆମେ ଏହି ଢାଞ୍ଚାକୁ ଡଟ୍ ଗ୍ରିଡ୍‌ରେ କିପରି ବନେଇ ପାରିବା। ପ୍ରଥମେ ଆମେ ଏହି ଦୁଇଟି ବିନ୍ଦୁକୁ ଯୋଡ଼ି ଏହି ପ୍ରକାର ସିଧାଗାର ବନାଇବା। ବର୍ତ୍ତମାନ ଏହି ବିନ୍ଦୁରେ ଏକ ବଙ୍କା ରେଖା ବନାଇବା। ତାପରେ ଏହି ଦୁଇ ବିନ୍ଦୁକୁ ଯୋଡ଼ି ତେର୍ଛା ରେଖାରେ ଯୋଡ଼ିବା। ତାପରେ ଆମେ ଏହି ପ୍ରଣାଳୀ ଦ୍ୱିତୀୟ ତ୍ରିଭୁଜ ଟ୍ରାଏଙ୍ଗଲ୍ ତିଆରି କରିବା ପାଇଁ ଆଉ ଥରେ ଦୋହରାଇବା। ଆଉ ଏବେ ଡଟ୍ ଗ୍ରିଡ୍ସ ବ୍ୟବହାର କରି ଆମ ଢାଞ୍ଚା ତିଆରି ହୋଇଗଲା। ଏହାପରେ ମିନୁ ଦେଖିବାକୁ ଚାହୁଁଛି କି ଗୋଲୁ ପାଣ୍ଡା କ'ଣ କରୁଛି। ସେ ତା ଘରକୁ ଉଡ଼ି ଚାଲିଗଲା, ଆଉ ଏବେ ଦେଖିଲା କି ସେ ପ୍ୟାଣ୍ଟ ପିନ୍ଧିବା ପାଇଁ ସଂଘର୍ଷ କରୁଛି। ତାର ପ୍ୟାଣ୍ଟରେ ଏପରି ପ୍ୟାଟର୍ନ ବା ଢାଞ୍ଚା ରହିଛି। ମିନୁ ଗୋଲୁକୁ ଦେଖି ହସିବାକୁ ଲାଗିଲା, ଭଲ ହେଇଛି ସେ ତାକୁ ଦେଖିପାରୁନି। ମିନୁ ଭାବୁଛି କି ସେ ଏହି ଢାଞ୍ଚାକୁ ବା ପ୍ୟାଟର୍ନକୁ ଡଟ୍ ଗ୍ରିଡ୍ ବ୍ୟବହାର କରି କିପରି ତିଆରି କରିବ। ଅଚାନକ ଗୋଲୁର ପ୍ୟାଣ୍ଟ ଉପରେ ମଧ୍ୟ ମିନୁକୁ ଡଟ୍ ଗ୍ରିଡ୍ ଦେଖାଦେଲା। ମିନୁ ଆଶ୍ଚର୍ଯ୍ୟ ହୋଇଗଲା, ଡଟ୍ ଗ୍ରିଡ୍‌ର ସାହାଯ୍ୟରେ ଏହି ଢାଞ୍ଚାକୁ ତ ସହଜରେ ବନାଯାଇପାରିବ। ମିନୁ ମନେ ମନେ ଚିନ୍ତା କରୁଛି। ଆସ ପିଲାମାନେ ଦେଖିବା ମିନୁ ଏହି ଢାଞ୍ଚା ବା ପ୍ୟାଟର୍ନ ଡଟ୍ ଗ୍ରିଡ୍‌ରେ କେମିତି ତିଆରି କରୁଛି। ପ୍ରଥମେ ଆମେ ଏହିପରି ବର୍ଗାକାର ବନାଇବା। ଆମେ ଏହି ବର୍ଗାକାରର କୋଣକୁ ଲଗାଇ ତା ତଳେ ଏହିପରି ଆଉ ଏକ ବର୍ଗାକାର ବନାଇବା ଏଇଭଳିଆ। ଏବେ ଆମେ ଏହି ପ୍ୟାଟର୍ନକୁ ବା ଢାଞ୍ଚାକୁ ଏହିପରି ସମ୍ପୂର୍ଣ୍ଣ କରିପାରିବା। ପିଲାମାନେ ମଜା ଲାଗିଲା ନା? କ'ଣ ତମେ ଏହି ସୁନ୍ଦର ଢାଞ୍ଚାକୁ ଡଟ୍ ଗ୍ରିଡ୍ ସାହାଯ୍ୟରେ ସମ୍ପୂର୍ଣ୍ଣ କରିପାରିବ? ମିନୁ ସବୁବେଳେ ଶେର ଖାଁର ଘରକୁ ଯିବାକୁ ଡରୁଥିଲା, ମାତ୍ର ଏବେ ସେ ଭାବୁଛି କି ଶେର ଖାଁ ତ ତାକୁ ଦେଖିପାରିବନି, ଆଉ ସେଇଥିପାଇଁ ସେ ଶେର ଖାଁ ଘରକୁ ଯିବାକୁ ନିଷ୍ପତ୍ତି ନେଲା। ସିଏ ଶେର ଖାଁ ଘରକୁ ଗଲା ଏବଂ ତାର ଆଲମିରା କବାଟରେ ଏହି ପ୍ୟାଟର୍ନ ବା ଢାଞ୍ଚା ଦେଖିଲା। ସେ ଭାବିଲା କି ଡଟ୍ ଗ୍ରିଡ୍‌ର ବ୍ୟବହାର କରି ଏହି ଢାଞ୍ଚାର ଅନ୍ୟ ଭାଗକୁ କିପରି ପୂରଣ କରିପାରିବ। ଆଜ୍ଞା ହଁ, ଏହିପରି ଭାବରେ ଆମେ ଏହି ଢାଞ୍ଚାର ବା ପ୍ୟାଟର୍ନର ଅନ୍ୟ ଭାଗକୁ ପୂରା କରିପାରିବା। ଆଚ୍ଛା ପିଲାମାନେ, ତମମାନଙ୍କ ପାଇଁ ଏକ ରୋମାଞ୍ଚକର ପ୍ରଶ୍ନ ଅଛି। କ'ଣ ତମେମାନେ ଏହି ପ୍ୟାଟର୍ନ ବା ଢାଞ୍ଚାର ଅନ୍ୟ ଭାଗକୁ ପୂରଣ କରିପାରିବ? ସାବାସ, ତମେ ତ ଏହାକୁ ସମ୍ପୂର୍ଣ୍ଣ କରିଦେଲ। ଅଚାନକ ଶେର ଖାଁ ମିନୁ ପଛରୁ ଆସିଲା ଆଉ ଭୁଲ କରିଦେଲା। ମିନୁର ନିଦ ଗୋଟିଏ ଝଟକାରେ ଭାଙ୍ଗିଗଲା ଏବଂ ସେ ନିଜ ଖଟ ଉପରେ ଡରିକି ବସିଗଲା।
ମିନୁର ଜୀବନ ଯେମିତି ବଞ୍ଚିଗଲା। ଆଉ ସେ କହିଲା, ଭଗବାନଙ୍କର ଧନ୍ୟବାଦ ଯେ ଏଇଟା ଖାଲି ଗୋଟେ ସ୍ୱପ୍ନ ଥିଲା। ଏହି ଭିଡିଓରେ ଆମେ ଦେଖିଲେ କି ଡଟ୍ ଗ୍ରିଡ୍ ବ୍ୟବହାର କରି କିପରି ବିଭିନ୍ନ ଢାଞ୍ଚା ବା ପ୍ୟାଟର୍ନ ତିଆରି କରାଯାଇପାରିବ।